ତ ବିଲ ମାଳେ ଲାଗିଛି ସବୁ ବାଇଗଣ ଗଛ ପୁରା ଏମିତି ଧାଡ଼ିରେ ଲାଗିଛି ବିଲ ହୁଡ଼ାରେ। ବଢ଼ିଆ ବାଇଗଣ ତ ନାହିଁ, ବାଇଗଣ ବର୍ତ୍ତମାନ ଫୁଲ ଆସିଛି। ତାପରେ ଏଇଠି ଲାଗିଛି କାନ୍ଦୁଲ ଗଛ, କାନ୍ଦୁଲ ଫୁଲ ଆସିଛି, ଫଳ ଆସିବ ଆଉ କିଛି ଦିନ ମଧ୍ୟରେ ଫଳ ବି ଆସିଯିବ। କାନ୍ଦୁଲକୁ ସିଝେଇକିରି ଖାଇଲେ ବହୁତ ବଢ଼ିଆ ଲାଗେ। ଏମିତି ସବୁ ଜିନିଷ ବିଲମାଳେ ଦେଖିବାକୁ ମିଳେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଜିନିଷ। ଶାମ୍ବ ଗଛ ଏଇଟା ଲାଗିଛି, ଶାମ୍ବ ଗଛ। ଏଠି ଝଟା ଫୁଲ ଆସିଛି ଏରି, ଝଟା ଆସିବ, ଝଟା ବି ଫଳିବ। ଝଟା ଫଳିଲା ସମୟରେ କୁହୁଡ଼ି ଖାଇଯିବ, ପୁରା କଳା ପକାଇଦେବ ଜିନିଷଟା, ଝଟାଟାକୁ, ତାର ଝଟାର ଫୁଲଟାକୁ ପୁରା କଳା ପକାଇଦେବ। ଝଟା ଗଛ ବି ଲାଗିଛି। ଏମିତି ଏଇଠି ଗୋଟେ ଫଳିଛି, ଯାହା ହଉ ଆମର ଝୁଡ଼ୁଙ୍ଗ ଗୋଟେ ଫଳିଛି, ଦେଖନ୍ତୁ, ଯାହା ହଉ ଝୁଡ଼ୁଙ୍ଗ ଗୋଟେ ମିଳିଲା ଖାଇବା, ବହୁତ ବଢ଼ିଆ ଲାଗିବ। ଟିକେ ପାକଳ ହେଇଗଲାଣି, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ଲାଗୁଛି, ବଢ଼ିଆ। ଏମିତି ସବୁ ସଜ ସଜ ଜିନିଷ ମିଳେ, ଏମିତି ବୁଲିଲେ ବିଲ ଭିତରେ ମିଳିବ ଭଲ। ଆଉ ବି ଫଳିଛି ଛୋଟ ଛୋଟ, ହେଇଠି ଗୋଟେ ଛୋଟ ଝୁଡ଼ୁଙ୍ଗ ଗୋଟାଏ ଫଳିଛି, ଏଇଟା ଆହୁରି ଟେଷ୍ଟ ଲାଗିବ, ପିତା ପୁରା କଷିଟା, ମସ୍ତ ଲାଗୁଛି, ବହୁତ ବଢ଼ିଆ। ଶାମ୍ବ ଗଛ ଫଳିନି, ଝଟା ତ ଫଳିନି, ହେଲେ ଝଟା ବି ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଫୁଲ ସବୁ ଆସିଛି ଝଟାରେ।